ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ସୁଭଦ୍ରା ଯୋଜନାର ସ୍ଥିତି କେମିତି ନିଜ ଘରେ ବସି ନିଜ ଫୋନରେ, ନିଜ ଲାପଟପ୍ରେ, ନିଜ କମ୍ପ୍ୟୁଟରରେ, ଯେଉଁଥିରେ ବି ହେଉ, ଫୋନରେ ତ ଆରାମସେ ଚେକ୍ କରିହେବ। ଆପଣମାନଙ୍କର ବାସ୍ ନିଜର ଆଧାର ଆଉ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ସେଇଟା ତ ନିହାତି ଥିବ, କାହିଁକି ନା ଆପଣ ଯେତେବେଳେ ସୁଭଦ୍ରା ଫର୍ମ ପକାଇଥିଲେ ସେଥିରେ ତ ଆଧାର ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ କରିଥିବେ। ଅଛି ନା ଲିଙ୍କ? ଚାଲନ୍ତୁ ଜାଣିନେବା ସୁଭଦ୍ରାର ସ୍ଥିତି, କାହିଁକି ନା ଆଗକୁ ସୁଭଦ୍ରା ଯୋଜନା ଆସିବାକୁ ଯାଉଛି। କେତେ ନମ୍ବର କିସ୍ତି ଜାଣିଛନ୍ତି ତ? ରାକ୍ଷୀ ପୂର୍ଣ୍ଣିମାରେ ଆସିବ। ଚାଲନ୍ତୁ ଚେକ୍ କରିବା କେମିତି ଆମେ ସୁଭଦ୍ରା ଯୋଜନା ସ୍ଥିତି ନିଜେ ଘରେ ବସି ଜାଣିପାରିବା। ଆସନ୍ତୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ ଥିବ, ଫୋନ୍ ଖୋଲନ୍ତୁ। ଏଠି ଆପଣମାନଙ୍କର ଫୋନ୍ରେ ଯେଉଁ ଗୁଗୁଲ୍ କ୍ରୋମ୍ ଥିବ, ସେ କ୍ରୋମ୍କୁ ଯାଆନ୍ତୁ। ଗଲେ? ଆଚ୍ଛା, ତାପରେ ଏଠି ଯେଉଁ ସର୍ଚ୍ଚ ବଟନ୍ ଅଛି ସେଠି ଆପଣମାନେ ଏଠି ଆସନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ। ହଁ, ଏଇଠି ଆପଣ ସୁଭଦ୍ରା ଯୋଜନା ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ତାପରେ ଏଣ୍ଟର କରନ୍ତୁ। ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖିଲେ ଆପଣ, ଏମିତି ହିଁ ଆସୁଥିବ। ଆସିଲା ତ? ଆଚ୍ଛା, ତାପରେ ଆପଣମାନେ ଏଇ ଯେଉଁ ପ୍ରଥମ ଲାଇନ୍ ଦେଖୁଛନ୍ତି, ଏଇ ପ୍ରଥମ ଲାଇନ୍ରେ ତାରି ଉପରେ କ୍ଲିକ୍ କରନ୍ତୁ। ଆଚ୍ଛା, ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି କ'ଣ? ଅଧିକାରୀଙ୍କ ଲଗ୍ଇନ୍ ଆଉ ଆବେଦନ ସ୍ଥିତି। ଆପଣମାନେ ଏଇ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। ବାସ୍, ଏବେ ଆସିଗଲା ସୂଚନା। ଦେଖନ୍ତୁ, ଓକେ ମାରିଦେବେ। ତାପରେ ଏଇଠି ଅଛି ଆପଣମାନଙ୍କର ଆଧାର ନମ୍ବର। ଏଇଠି ଆଧାର ନମ୍ବର ପୁଟ୍ କଲା ପରେ ତାପରେ ଏଇଠି ଗୋଟେ କ୍ଲିକ୍ କରିବା ପାଇଁ ଅପସନ୍ ଅଛି। ଏଇଠି ଆପଣ କ୍ଲିକ୍ କରିବେ, ତାପରେ ଲଗ୍ଇନ୍ କରିବେ। ତାପରେ ଆପଣମାନଙ୍କ ରେଜିଷ୍ଟର ମୋବାଇଲକୁ ଏମିତି OTP ଯିବ, ହେଲା? OTP ଆପଣମାନେ ପୁଟ୍ କରିବେ, ତାପରେ OTP ସହିତ ଲଗ୍ଇନ୍ କରିବେ। OTP ସହିତ ଲଗ୍ଇନ୍ କରିବେ, ହେଲା? ଟିକେ ନେଟ୍ ସ୍ଲୋ ହେଉଛି। ତାପରେ ଏମିତି ଇଣ୍ଟରଫେସ୍ଟି ଆସିବ। ଟିକେ ୱେଟ୍ କରନ୍ତୁ ଧୈର୍ଯ୍ୟର ସହିତ। ଆଚ୍ଛା, ଏମିତି ଦେଖିଲେ, ଏମିତି ସବୁ ଆପଣମାନଙ୍କର କ'ଣ ଆସିଯିବ। KYC ହେଇଛି କି ନାହିଁ, କେଉଁଥିରେ କରିଛନ୍ତି, କମ୍ପ୍ଲିଟେଡ଼ ଅଛି କି ନାହିଁ, ଆକ୍ଟିଭ୍ ଅଛି କି ନାହିଁ। ଯଦି ଆପଣମାନଙ୍କର ଏଇଟା ଆକ୍ଟିଭ୍ ଥିବ, ଆପଣମାନେ ରାକ୍ଷୀରେ ଯେଉଁ କିସ୍ତିଟି ମିଳିବାକୁ ଯାଉଛି ସେଇଟା ନିହାତି ପାଇବେ। ଥରେ ଥରେ ଚେକ୍ କରି ନିଅନ୍ତୁ, ବୁଝିଲେ? ଏମିତି ଆସିବ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, Jay Jagannath.